ବସିରେ ଫୁଟବଲ ଖେଳ ସହିତ ଜୁଆ ଖେଳ ଚାଲିଛି। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ସାହାରପଡ଼ା ବ୍ଲକ ଦିଗପୋଷିଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜୁଆ ଖେଳ ଚାଲିଛି। ପୂର୍ବରୁ ଏ ଅଞ୍ଚଳରେ ସାପ୍ତାହିକ ହାଟରେ ଜୁଆ ଖେଳ ଚାଲି ଆସୁଥିବା ବେଳେ ଏବେ ଫୁଟବଲ ଖେଳରେ ମଧ୍ୟ ଜୁଆ ଖେଳ ଚାଲିଛି। ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଜୁଆ ଖେଳକୁ ପୁଲିସ ବନ୍ଦ କରୁଥିବା ବେଳେ ସାହାରପଡ଼ା ଅଞ୍ଚଳରେ ବେଧଡ଼କ ଜୁଆ ଖେଳ ଚାଲିଛି। ଏଣୁ ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ କେଡ଼ି ନ୍ୟୁଜ୍ ଓଡ଼ିଆ। ଜ୍ୟାକେଟ୍ ନେଲା ନା ନେବି? ଜ୍ୟାକେଟ୍ କେତେ?